ମୂଳା ଏବେ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ମାର୍କେଟ ସାରା ଖାଲି ଶସ୍ତାରେ ମୂଳା ମିଳୁଛି। କିନ୍ତୁ ଆମେ ମୂଳା କଥା ଆସିଲେ ଖାଲି ସେଇ ମୂଳା ଭଜା ବା ଡାଲମାରେ ମୂଳାକୁ ପକେଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୂଳାରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାର ନାଁ ହେଉଛି କି ମୂଳା ଖଟା। ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଆମ୍ବ ଖଟା, ଓଉ ଖଟା, ଆମ୍ବୁଲ ରାଇ ଏମିତି ବିଭିନ୍ନ ପ୍ରକାର ଖଟା ବନେଇକି ନିଶ୍ଚୟ ଖାଇଥିବେ। କିନ୍ତୁ ଏହିପରି ଥରେ ମୂଳା ଖଟାକୁ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୂଳା ଖଟା ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ ମୁଁ କଡ଼େଇରେ ଦେଉଛି 1.5 ବାଉଲ୍ ପାଣି। ଆଉ ପାଣିକୁ ଦେଇକି ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ ପାଣି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଦେଉଛି 250 ଗ୍ରାମର ମୂଳା, ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଆଉ ଅଧା ଛୋଟ ଚାମଚର ପକାଇବା ହଳଦୀ ଗୁଣ୍ଡ। ଏବେ ସବୁକୁ ଟିକେ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ କଭର୍ କରିନେବା। ସେଇ ଭିତରେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ରେଡ଼ି କରିନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇକି ସେଥିରେ ଦେଉଛି ବତୁରେଇକି ରଖିଥିବା ଜିରା ଆଉ ସୋରିଷକୁ। ଏଇଠି ମୁଁ ଗୋଟେ ବଡ଼ ଚାମଚର ସୋରିଷ ଆଉ ଗୋଟେ ଛୋଟ ଚାମଚର ଜିରାକୁ ଅଳ୍ପ ପାଣି ଦେଇକି 10 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି। ଜିରା ଆଉ ସୋରିଷକୁ ଦେଇ ସାରିକି ସେଥିରେ 10ରୁ 12 କୋଲା ରସୁଣକୁ ଦେଉଛି, ଆଉ 2ଟି ଦେଉଛି କଞ୍ଚା ଲଙ୍କା ବା ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଏବେ ଆମେ ଆକୁ ନେଇକି ମସଲାକୁ ପୁରା ଚିକଣ ଭାବରେ ବାଟିକି ଆଣିଦେବା। ଏଇଠି ଦେଖନ୍ତୁ ମସଲାକୁ ମୁଁ ଚିକଣ ଭାବରେ ବାଟିକି ଆଣିଦେଲି। ମସଲା ପେଷ୍ଟ ଏବେ ଆମର ରେଡ଼ି ହେଇଗଲା, ତାକୁ ଏବେ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ 10 ମିନିଟ୍ ହେଇଗଲାଣି, ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ ମୂଳା ଆମର ଏବେ 70ରୁ 80% ଭଳିଆ ସିଝିଗଲାଣି। ଆଠୁ ଅଧିକ ଆପଣ ମୂଳାକୁ ସିଝେଇବେନି, କାରଣ ଆମେ ପରେ ବି ତାକୁ ଆଉ କିଛି ଟାଇମ୍ କୁକ୍ କରିବା। ଏବେ ମୂଳାକୁ ବଏଲ୍ ପାଣି ସହିତ ଗୋଟେ ବାଉଲକୁ କାଢ଼ି ନେବା, ଆଉ ତାକୁ ସାଇଡ଼ରେ ରଖିବା। ଆଉ ନେକ୍ସଟ ପ୍ରୋସେସକୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ ସେଇ ସେମ୍ କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ସେଥିରେ ଦେଉଛି 2 ଛୋଟ ଚାମଚର ସୋରିଷ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚର ପକାଇବା ପଞ୍ଚ ଫୁଟଣ। ଆଉ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି ଭୃଷଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା ଆଉ ଗୋଟେ ପିସ୍ ଖଣ୍ଡେ ଦେଉଛି ହେଙ୍ଗୁ। ଏବେ ସବୁକୁ ମିକ୍ସ କରିକି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଖଟାରେ ମେନ୍ ଜିନିଷ ହେଉଛି ଭୃଷଙ୍ଗ ପତ୍ର। ଆପଣ ନିହାତି ଭାବରେ ଭୃଷଙ୍ଗ ପତ୍ରକୁ ଦେବେ, ଟେଷ୍ଟ ଭଲ ଆସିବ। ସବୁକୁ ଟିକେ ଭାଜି ଦେଇକି ସେଥିରେ 2ଟି ଟମାଟୋକୁ କାଟିକି ଦେଉଛି, ଆଉ ଟମାଟୋକୁ ଦେଖିକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ମୂଳାକୁ ବଏଲ୍ କଲାବେଳେ ସେଥିରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ଏଥିରେ ଲୁଣକୁ ଆଡ଼୍ କରିବେ। ଏବେ ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିନେବା ପାଖାପାଖି 5ରୁ 7 ମିନିଟ୍ ପାଇଁ, ଯେମିତିକି ଟମାଟୋ ଆମର ସଫ୍ଟ ହେଇକି ଭଲ ଭାବରେ ଭାଜି ହେଇଯିବ। ପାଖାପାଖି 5ରୁ 7 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ ଟମାଟୋ ଆମର ବଢ଼ିଆ ସେ ପୁରା ସଫ୍ଟ ହେଇକି ଭାଜି ହେଇଗଲାଣି, ମାନେ ପୁରା ଏମିତି ଟମାଟୋ ଫିଟିକି ପୁରା ଭର୍ତ୍ତା ଟାଇପ୍ର ହେବା ଯାଏଁ ଭାଜିବେ। ଏବେ ତାକୁ ଅଧିକ ଆଉ ନ ଭାଜିକି ସେଥିରେ ଏବେ ଆମେ ଆଡ଼୍ କରିବା ବାଟିକି ରଖିଥିବା ମସଲା ପେଷ୍ଟକୁ। ଆଉ ମସଲା ପେଷ୍ଟକୁ ଦେଇ ସାରିକି ସବୁକୁ ଥରେ ଖାଲି ମିକ୍ସ କରିନେବା। ଆଗରୁ ବି ମୁଁ ଆଉ ଏକ ମୂଳା ଖଟାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କକୁ ପାଇପାରିବେ। ଟିକେ ମିଶାଇ ଦେଇକି ସେଥିରେ ଏବେ ଆମେ ବଏଲ୍ କରିକି ରଖିଥିବା ମୂଳାକୁ ଆଡ଼୍ କରିନେବା। ମାନେ ତାର ବଏଲ୍ ପାଣିଟା ଏଥିରେ ଦେବାନି, କେବଳ ମୂଳାକୁ ଛାଣିକି ମସଲାରେ ଆଡ଼୍ କରିନେବା। ଆଉ ମୂଳା ସବୁକୁ ଏଥିରେ ଦେଇ ସାରିକି ମସଲା ସହ ମୂଳାକୁ ମିକ୍ସ କରିକି 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। ଅଧିକ ଟାଇମ୍ କଷିବା ଦ୍ୱାରା ମସଲା ପିତା ହେଇଯିବ, ସେଥିପାଇଁ 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବେ। 3ରୁ 4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଦେଖନ୍ତୁ ମସଲା ମୂଳା ସବୁ ଭଲ ଭାବରେ ପୁରା କଷି ହେଇଗଲାଣି। 3ରୁ 4 ମିନିଟ୍ରୁ ଅଧିକ ଟାଇମ୍ ମସଲାକୁ କଷିବେନି। ଏବେ ଆକୁ ଆଉ ଅଧିକ ନ କଷିକି ସେଥିରେ ଏବେ ମୂଳାର ବଏଲ୍ ପାଣିଟା ଆଡ଼୍ କରିନେବା। ଯେହେତୁ ଆମେ ମୂଳା ଖଟା କରୁଛେ ସେଥିପାଇଁ ଏଥିରେ ଅଧିକ ଗ୍ରେଭି ରହିନଥାଏ, ଜଷ୍ଟ ହାଲକା ଟିକେ ଗ୍ରେଭି ରହିଥାଏ। ସେଇ ହିସାବରେ ଦେଖିକି ଏଥିରେ ପାଣିକୁ ଆଡ଼୍ କରିବେ। ପାଣିକୁ ଦେଇକି ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 5ରୁ 7 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା, ବା ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। 5ରୁ 7 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ ଖଟାଟି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା,
आउ याकू कभर करनेबा पाखापाखि 10 मिनट पाई बा मूला भल भाव सिझा जाए 10 रु 12 मिनट पर कभर को काढ़ा। एठी आमर ए मूला भल भाव सिझी गलानी आउ हल्का हल्का ग्रेवी अच्छी जमती कि खटारे ग्रेवी रहा दरकार से अच्छी। एबे आपको अधिक न फुटेकी शेष में खाली किसी कटा धनिया पत्र को पकईकी सबू को मिक्स करके गैस फ्लेम को ऑफ करनेबा। एठी आमर ए सुपर डिलीशियस मूला खटा संपूर्ण भाव रेडी गला। तेबे आपण मो स्टाइल मूला खटा को घरे थरे निहाती भाव ट्राए करंतु आ बने की खाई सारा पर किपर लगिला कमेंट सेक्शन में जणाया जमा भी भूलिबेनी। भल लगी प्लीज वीडियोटी को लाइक करेंगे सांग मान सहित शेयर करेंगे चैनल नुआ थे प्लीज चैनल को सब्सक्राइब करने तेज आज भाई रोची पुणी आसवि नुआ एक रेसिपी नहीं कि से पर्यंत रही लव यू ऑल जय जगन्नाथ।